ଆଜିର ପ୍ରଶ୍ନ, କେଉଁ ଫଳ ଚିନି ମୁକ୍ତ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଜୁଳି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କଞ୍ଚା ଲଙ୍କା ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଚୁଟି ମଜବୁତ ହୁଏ, ଅପସନ୍ ବି ଡେଙ୍ଗୁ ଭଲ ହୁଏ, ଅପସନ୍ ସି ରକ୍ତ ସଫା ହୁଏ, ଅପସନ୍ ଡି ଯକୃତ ଭଲ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତ ସଫା ହୁଏ। ତାପରେ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଛା କାମୁଡ଼ିଲେ କେଉଁ ଫଳ ଖାଇବା ଦ୍ୱାରା ଭଲ ହୁଏ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତେନ୍ତୁଳି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମ୍ୟାଗି ଖାଇଲେ ଶରୀରର କେଉଁ ଅଙ୍ଗ ଖରାପ ହୁଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଲିଭର, ଅପସନ୍ ସି ବୃକକ୍, ଅପସନ୍ ଡି ଆଖି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିଭର। ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ ଯିବା। ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 5 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 22 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 22 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଦେଶରେ ମୋଟା ହେବା ଆଇନ ବିରୁଦ୍ଧ? ଅପସନ୍ ଏ ଜାପାନ, ଅପସନ୍ ବି ଭାରତ, ଅପସନ୍ ସି ଆଫଗାନିସ୍ତାନ, ଅପସନ୍ ଡି ଉତ୍ତର କୋରିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାପାନ। ନେକ୍ସଟ କ୍ୱେଶ୍ଚିନ୍। ଇନଷ୍ଟାଗ୍ରାମ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଜାପାନ, ଅପସନ୍ ବି ଭାରତ, ଅପସନ୍ ସି ଆମେରିକା, ଅପସନ୍ ଡି ଉତ୍ତର କୋରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ନେକ୍ସଟ କ୍ୱେଶ୍ଚିନ୍। ସାପ କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? ଅପସନ୍ ଏ 10 ମିଟର, ଅପସନ୍ ବି 2 କିଲୋମିଟର, ଅପସନ୍ ସି 200 କିଲୋମିଟର, ଅପସନ୍ ଡି ଅନନ୍ତ ଦୂର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 10 ମିଟର। ତ ପିଲାମାନେ, ଆଜିର କ୍ୱେଶ୍ଚିନ୍ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବା।